ନମସ୍କାର, ଓଡ଼ିଆ ମାଇଥୋଲୋଜିକୁ ଆପଣଙ୍କୁ ସ୍ୱାଗତ। ହିନ୍ଦୁ ଧର୍ମରେ ବହୁତ ଗୁଡ଼ିଏ ଗାଥା ରହିଛି, ଯେଉଁଥିରେ ଭଗବାନ ଏବଂ ଦେବତାଙ୍କ ଶକ୍ତିର ବର୍ଣ୍ଣନା ରହିଛି। ଦେବତାମାନଙ୍କ ମଧ୍ୟରେ ଯୁଦ୍ଧ ଏଭଳି ଆପଣମାନେ ଅନେକ ଗାଥା ଶୁଣିଥିବେ, କିନ୍ତୁ ଯେଉଁ ଗାଥା ଆମେ ଆପଣଙ୍କୁ ଶୁଣେଇବୁ, ଆପଣ ଆଗରୁ କେବେ ଶୁଣି ନଥିବେ। ଏମିତି ହିଁ ଗୋଟିଏ ଗାଥା ହେଉଛି ଦେବାଧିଦେବ ମହାଦେବ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ମଧ୍ୟରେ। ଭଗବାନ ଶ୍ରୀକୃଷ୍ଣ ବିଷ୍ଣୁଙ୍କ ଅବତାର ଏବଂ ଭଗବାନ ବିଷ୍ଣୁ ଏବଂ ମହାଦେବ ପରସ୍ପରର ଭକ୍ତ, ଏହା ପୁରାଣରେ ଅଛି। ଶିବଙ୍କୁ ପ୍ରିୟ ମାନୁନଥିବା ବ୍ୟକ୍ତି ବିଷ୍ଣୁଙ୍କୁ ପ୍ରିୟ ହେବେ ନାହିଁ ଏବଂ ବିଷ୍ଣୁଙ୍କୁ ପ୍ରିୟ ମାନୁଥିବା ବ୍ୟକ୍ତି ଶିବଙ୍କୁ ପ୍ରିୟ ହେବ ନାହିଁ। କିନ୍ତୁ ଥରେ ଏମିତି କିଛି ହୋଇଥିଲା, ଯାହା ପାଇଁ ମହାଦେବ ଏବଂ ଭଗବାନ ବିଷ୍ଣୁଙ୍କର ଅବତାର କୃଷ୍ଣଙ୍କ ମଧ୍ୟରେ ମହାପ୍ରଳୟକାରୀ ଯୁଦ୍ଧ ହୋଇଥିଲା। ପୁରାଣରେ ଥିବା ଗାଥା ଅନୁଯାୟୀ, ରାଜା ବଳିଙ୍କ ପୁଅ ବାଣାସୁର ଭଗବାନ ଶିବଙ୍କୁ ତପସ୍ୟା କରି ଏବଂ ସନ୍ତୁଷ୍ଟ କରି ସହସ୍ର ବାହୁର ବରଦାନ ପ୍ରାପ୍ତ କରିଥିଲା। ବାଣାସୁର ଶକ୍ତି ଦେଖି ସମସ୍ତେ ତା ସହ ଯୁଦ୍ଧ କରିବାକୁ ଡରୁଥିଲେ ଏବଂ ବାଣାସୁରକୁ ବଳର ଅଭିମାନ ହୋଇଗଲା। ଗୋଟିଏ ରାତି ବାଣାସୁରର ଝିଅ ଉଷା ଶ୍ରୀକୃଷ୍ଣଙ୍କ ନାତି ଅନିରୁଦ୍ଧକୁ ଦେଖିଥିଲା। ଉଷା ଅନିରୁଦ୍ଧଙ୍କ ସୌନ୍ଦର୍ଯ୍ୟରେ ମୋହିତ ହୋଇଗଲା ଏବଂ ସେ ତାର ମନ କଥା ତାଙ୍କର ଜଣେ ସଖୀଙ୍କୁ କହିଲା। ତାଙ୍କ ସଖୀ ଅନିରୁଦ୍ଧ ଶୋଇଥିବା ବେଳେ ତାଙ୍କୁ ତାଙ୍କ ପଲଙ୍କ ସହ ଉଷାଙ୍କ ଶୟନ କକ୍ଷକୁ ଆଣିଲେ। ଅନିରୁଦ୍ଧ ମଧ୍ୟ ଉଷାର ସୌନ୍ଦର୍ଯ୍ୟରେ ମୋହିତ ହୋଇଗଲେ। ଯେତେବେଳେ ଏକଥା ବାଣାସୁର ଜାଣିଲା, ସେତେବେଳେ ସେ ନିଜ ସୈନିକଙ୍କ ସହ ଉଷାଙ୍କ ଶୟନ କକ୍ଷରେ ପହଞ୍ଚିଲା। ସେଠାରେ ସେ ଅନିରୁଦ୍ଧକୁ ଦେଖି ରାଗିଗଲା ଏବଂ ତାଙ୍କୁ ଯୁଦ୍ଧ ପାଇଁ ଆମନ୍ତ୍ରଣ କଲା। ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ବାଣାସୁର ହାରିବାକୁ ଲାଗିଲା। ସେତେବେଳେ ବାଣାସୁର ନାଗଫାସରେ ଅନିରୁଦ୍ଧକୁ ବାନ୍ଧିଦେଲା। ଏକଥା ଯେତେବେଳେ ଶ୍ରୀକୃଷ୍ଣ ଜାଣିଲେ, ସେତେବେଳେ ସେ ନିଜ ସେନା ସହ ବାଣାସୁରର ରାଜଧାନୀରେ ପହଞ୍ଚିଗଲେ। ଦୁଇ ଜଣଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଗଲା ଏବଂ ଯେତେବେଳେ ବାଣାସୁର ହାରିବାକୁ ଲାଗିଲା, ସେ ମହାଦେବଙ୍କ ବରଦାନ ସ୍ମରଣ କଲା, ଯେଉଁଥିରେ ମହାଦେବ ସଙ୍କଟ ସମୟରେ ସାହାଯ୍ୟ କରିବେ ବୋଲି ବରଦାନ ଦେଇଥିଲେ। ଯୁଦ୍ଧ ମଧ୍ୟରେ ଶ୍ରୀକୃଷ୍ଣ ଯେବେ ସୁଦର୍ଶନକୁ ବାଣାସୁର ଉପରେ ଛାଡ଼ିଲେ, ବାଣାସୁର ମହାଦେବଙ୍କୁ ସ୍ମରଣ କଲା ଏବଂ ମହାଦେବ ସୁଦର୍ଶନ ଓ ବାଣାସୁରଙ୍କ ମଝିରେ ଠିଆ ହୋଇଗଲେ। ମହାଦେବ ଠିଆ ହେବା ମାତ୍ରେ ସୁଦର୍ଶନ ରହିଗଲେ। ଏହାପରେ ମହାଦେବ କହିଲେ, ହେ କୃଷ୍ଣ, ବାଣାସୁର ମୋର ଭକ୍ତ, ଆପଣ କୃପା କରି ଯୁଦ୍ଧଭୂମିରୁ ଫେରିଯାଆନ୍ତୁ। ଏହାପରେ କୃଷ୍ଣ ଶିବଙ୍କ ସହ ଯୁଦ୍ଧକୁ ସ୍ୱୀକାର କଲେ ଏବଂ ଆରମ୍ଭ ହୋଇଗଲା ମହାସଂଗ୍ରାମ। ଯୁଦ୍ଧ ସରିବାର ଯେବେ ନାଁ ମଧ୍ୟ ନେଉନଥିଲା, ସେତେବେଳେ ଶ୍ରୀକୃଷ୍ଣ ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ, ହେ ମହାଦେବ, ମୋ ହାତରେ ବାଣାସୁର ପରାସ୍ତ ହେବା ବିଧି ଦ୍ୱାରା ବିଧିତ ଏବଂ ଆପଣ ଥିବା ଯାଏ ମୁଁ ବାଣାସୁରକୁ ପରାସ୍ତ କରିପାରିବିନି। ଏହାପରେ ମହାଦେବ ଯୁଦ୍ଧ ଛାଡ଼ି ଚାଲିଗଲେ। ଏହାପରେ ଶ୍ରୀକୃଷ୍ଣ ବାଣାସୁରର ଚାରୋଟି ଭୁଜା ଛାଡ଼ି ବାକି ସବୁ ଭୁଜା କାଟିଦେଲେ ଏବଂ ବାଣାସୁରର ଅଭିମାନ ଗର୍ବ ମାଟିରେ ମିଶିଗଲା। ଏହାପରେ ବାଣାସୁର କୃଷ୍ଣଙ୍କୁ ଭୁଲ ମାଗି ଅନିରୁଦ୍ଧ ଏବଂ ଉଷାଙ୍କର ବିବାହ କରାଇଦେଲା। ଆମର ଏହି ଭିଡିଓଟି ଆପଣଙ୍କୁ ପସନ୍ଦ ଲାଗୁଥିଲେ ଆମ ଚ୍ୟାନେଲ ଓଡ଼ିଆ ମାଇଥୋଲୋଜିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।